ସବୁବେଳେ ପୂଜାରୀ ପୂजा କଲା ବେଳେ ଲକ୍ଷ୍ୟ କରନ୍ତି ଯେ ଗୋଟେ ନିଶାସକ୍ତ ବ୍ୟକ୍ତି ସବୁବେଳେ ଠାକୁରଙ୍କ ପାଖରେ ଆସିକି କ'ଣ ଗୋଟେ ପ୍ରାର୍ଥନା କରୁଛି। ସେ ନିଶାସକ୍ତ ବ୍ୟକ୍ତିକୁ ଦିନେ ପଚାରିଲେ, ବାବୁରେ ତୁ କ'ଣ ଏଠି କରୁଛୁ? ସେ ନିଶାସକ୍ତ ବ୍ୟକ୍ତି କହିଲା, ମୁଁ ଶିବ ଠାକୁରଙ୍କଠୁ ଆଶୀର୍ବାଦ ମାଗୁଛି ଯେ ମୁଁ ଯେମିତି ନିଶାସକ୍ତ ମୋତେ ଛାଡ଼ିଯାଉ ଆଉ ମୁଁ ଗୋଟେ ଭଲ ମଣିଷଟେ ହେଇଯାଏ। ଦିନେ ପୂଜାରୀ ଭାବିଲେ, କହିଲେ ଏଇଟା ସତରେ ନିଶାସକ୍ତ ହେଇକି କିଛି ତ ଦେଖାଯାଉନଥିବ, ସେ କେମିତି ଜାଣୁଛି ଏଇଟା ଶିବ ମନ୍ଦିର? ତାକୁ ଦିନେ ପରୀକ୍ଷା କରିବା। ସେଥିପାଇଁ ଦିନେ ତାକୁ ପରୀକ୍ଷା କରିବା ପାଇଁ ଶିବ ଲିଙ୍ଗ ଉପରେ ଗୋଟେ ପର୍ଦ୍ଦା ପକାଇଦେଲେ, ତା ଆଗରେ ଗୋଟେ ଗଣେଶଙ୍କ ମୂର୍ତ୍ତି ରଖିଦେଲେ। ସେ ନିଶାସକ୍ତ ବ୍ୟକ୍ତିଟା ସେଦିନ ମଧ୍ୟ ଆସିଲା ସନ୍ଧ୍ୟାବେଳେ ଠାକୁରଙ୍କୁ ପୂଜିବା ପାଇଁ। ଯେତେବେଳେ ସେ ଦେଖିଲା ସେଠି ଗଣେଶଙ୍କ ମୂର୍ତ୍ତି ଅଛି, ସିଏ ତ ନିଶାସକ୍ତ ହେଇକି ଆସୁଛି ଆଖି ପାଖି ବନ୍ଦ କରିକି ପୁରା। ସେ ତଥାପି ମୁଣ୍ଡିଆ ମାରିସାରିକି କହିଲା ଯେ, ହେ ଛୋଟୁ, ତୁ କହିଦେବୁ ତ ବାପାଙ୍କୁ ଯେ ଅଙ୍କଲ ଆସିଥିଲେ କହିବାକୁ କ'ଣ? ତାପରେ ଖୋଜିଲେ କହିଦେବୁ ଯେ ଅଙ୍କଲ ଆସିଥିଲେ। ସେ ପୂଜାରୀଟା ଦେଖିକି ପୁରା କାବା।